ହରେ କୃଷ୍ଣ। ଆସନ୍ତୁ ଜାଣିବା ପବିତ୍ର ପୁରୁଷୋତ୍ତମ ମାସର ଅଲୌକିକ ମାହାତ୍ମ୍ୟ ଓ ପାଳନ ବିଧି। ସମସ୍ତ ଭକ୍ତଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ। ଆସନ୍ତା 17 ମଇ 2026ରୁ ଆରମ୍ଭ ହୋଇ 15 ଜୁନ୍ 2026ରେ ଶେଷ ହେଉଛି ଏହି ପବିତ୍ର ପୁରୁଷୋତ୍ତମ ମାସ, ଯାହାକୁ ଆମେ ସାଧାରଣ ଭାବେ ମଳ ମାସ ବା ଅଧିମାସ ବୋଲି ମଧ୍ୟ କହିଥାଉ। ଶାସ୍ତ୍ର ଅନୁସାରେ ଏହି ମାସର ମହତ୍ତ୍ୱ ଅତ୍ୟନ୍ତ ଅପାର। ତେବେ ଆସନ୍ତୁ ଜାଣିବା ପୁରୁଷୋତ୍ତମ ମାସର ପୌରାଣିକ ରହସ୍ୟ କ'ଣ। ପୌରାଣିକ କଥା ଅନୁଯାୟୀ, ଏହି ମାସରେ କୌଣସି ଶୁଭ ତିଥି ବା ପର୍ବ ନଥିବାରୁ ଲୋକମାନେ ଏହାକୁ ଅପବିତ୍ର କହି ଅବହେଳା କଲେ। ଏଥିରେ ମଳମାସର ଅଧିଷ୍ଠାତ୍ରୀ ଦେବୀ ଅତ୍ୟନ୍ତ ଦୁଃଖିତ ହୋଇ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ଭଗବାନ ବିଷ୍ଣୁ ତାଙ୍କୁ ସାଙ୍ଗରେ ନେଇ ଗୋଲକଧାମରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲେ। ମଳମାସର ଦୁଃଖ ଶୁଣି ଦୟାମୟ ଶ୍ରୀକୃଷ୍ଣ କହିଲେ, "ହେ ମଳମାସ, ତୁମେ ଚିନ୍ତା କର ନାହିଁ। ଆଜିଠାରୁ ତୁମେ ମୋର ଅର୍ଦ୍ଧାଙ୍ଗିନୀ ହୋଇ ରହିବ ଏବଂ ମୁଁ ତୁମକୁ ମୋର ନିଜ ନାମ ପୁରୁଷୋତ୍ତମ ନାମକୁ ପ୍ରଦାନ କରୁଛି।" ସେହିଦିନଠାରୁ ଏହି ମାସ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ଓ ପୁରୁଷୋତ୍ତମ ମାସ ଭାବେ ପରିଚିତ ହେଲା। ତେବେ ଆସନ୍ତୁ ଜାଣିବା ହିରଣ୍ୟକଶ୍ୟପୁ ବଧର ପ୍ରସଙ୍ଗ କ'ଣ। ହିରଣ୍ୟକଶ୍ୟପୁ ବ୍ରହ୍ମାଙ୍କଠାରୁ ବର ପାଇଥିଲା ଯେ ସେ ବର୍ଷର 12 ମାସ ମଧ୍ୟରୁ କୌଣସି ମାସରେ ମଧ୍ୟ ମରିବ ନାହିଁ। ତେଣୁ ଭଗବାନ ବିଷ୍ଣୁ ଏହି ଅଧିମାସ ବା ତ୍ରୟୋଦଶ ମାସକୁ ପ୍ରକଟ କରି ହିରଣ୍ୟକଶ୍ୟପୁର ବଧ କରିଥିଲେ। ପୁରୁଷୋତ୍ତମ ମାସରେ କରାଯାଉଥିବା ଦାନ ଓ ଧର୍ମର ଫଳ କୋଟି କୋଟି ଗୁଣରେ ହୋଇଥାଏ। ଏହି ମାସରେ ଆମେ କ'ଣ କରିପାରିବା? ଆମେ କିଛି ଯଦି ଦାନ କରିବାକୁ ଚାହୁଁଛେ, ଯେପରି ଭଗବତ ଗୀତା ଓ ଭାଗବତର ଜ୍ଞାନକୁ ଦାନ କରିବା, ଯଥା ଭଗବାନ ହରିଙ୍କ ମନ୍ଦିରକୁ ଦାନ ଓ ଭଗବତ କଥାର ଆୟୋଜନ ମଧ୍ୟ କରିପାରିବା। ଆମେ ଭକ୍ତ ସେବା ମଧ୍ୟ କରିପାରିବା, ଯେପରିକି ବ୍ରାହ୍ମଣ ଓ ବୈଷ୍ଣବମାନଙ୍କୁ ପ୍ରସାଦ, ବସ୍ତ୍ର, ଦକ୍ଷିଣା ପ୍ରଦାନ କରିପାରିବା। ତେବେ ଆସନ୍ତୁ ଜାଣିବା ପ୍ରତିଦିନର ପାଳନ ବିଧି। ପୁରୁଷୋତ୍ତମ ମାସର ପୂର୍ଣ୍ଣ କୃପା ପାଇଁ ଏହି ନିୟମ ଗୁଡ଼ିକ ଆମେ ନିଶ୍ଚିନ୍ତ ରୂପେ ପାଳନ କରିବା ଉଚିତ। ଯେପରି ପ୍ରାତଃ ଜାଗରଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଭଗବାନଙ୍କ ନାମ ଜପ, ତୁଳସୀ ସେବା ଓ ଭଗବାନଙ୍କ ଯୁକ୍ତ ସମସ୍ତ ସେବା ଆମେ କରିବା ଉଚିତ। ଶାସ୍ତ୍ର ପଠନରେ ଆମେ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ଯାହାକୁ କି ପୁରୁଷୋତ୍ତମ ଯୋଗ ବୋଲି ମଧ୍ୟ କୁହାଯାଏ, ଏବଂ ଭାଗବତମର ଦଶମ ସ୍କନ୍ଦ ଆମେ ପାଠ କରିବା ଉଚିତ। ଭଗବାନଙ୍କର ସ୍ତୁତି ଆମେ କରିପାରିବା, ଯେପରି ରାଣୀ କୁନ୍ତୀଙ୍କ ସ୍ତୁତି, ଭୀଷ୍ମ ସ୍ତୁତି କିମ୍ବା ଗୋପୀ ଗୀତ, ଏମିତି ଅନେକ ଭଗବାନଙ୍କ ସହ ଯୁକ୍ତ ସ୍ତୁତିଗାନ କରିପାରିବା। ସାତ୍ୱିକ ଜୀବନରେ ଯେପରି ଶୁଦ୍ଧ ସାତ୍ୱିକ ଆହାର ଆମେ ଗ୍ରହଣ କରିପାରିବା, କଡ଼ାକଡ଼ି ଭାବରେ ଚାରିଟି ନିୟମକୁ ଆମେ ପାଳନ କରିବା ଏବଂ ଅଧିକରୁ ଅଧିକ ସମୟ ଆମେ ହରେକୃଷ୍ଣ ମହାମନ୍ତ୍ରକୁ ଜପ କରିବା। ଏହି ପବିତ୍ର ପୁରୁଷୋତ୍ତମ ମାସରେ ଅଧିକରୁ ଅଧିକ ସେବା ଓ ନାମ ଜପ କରିବା ଏବଂ ଏଭଳି କରିବା ଦ୍ୱାରା ଆମେ ଶ୍ରୀହରିଙ୍କ ଚରଣରେ ଭକ୍ତି ଓ ଭଗବତ କୃପାକୁ ପ୍ରାପ୍ତି ହେବା। ଯଦି ଏ ସମ୍ବନ୍ଧୀୟ ଆପଣଙ୍କର କିଛି ଜାଣିବାର ଥାଏ କିମ୍ବା ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ହରେ କୃଷ୍ଣ। ସମସ୍ତ ଭକ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ।